ଝାଳ ନବ ଝାଳ ଝାଳ ବୋତଲ 39,000 ଟଙ୍କା। ଆମେରିକାର ଜଣେ ସୁନ୍ଦରୀ ଝାଳ ବିକି ମାଲେମାଲ। ଖରା ଦିନିଆ ଗୁଳୁଗୁଳି ବେଳର ଝାଳ ଆମକୁ ବିତିବିତା କରିଦିଏ। ଝାଳର ଦୁର୍ଗନ୍ଧରେ କାହା କାହାର ମୁଣ୍ଡ ବୁଲାଏ। ଝାଳ ଓ ଏହାର ଦୁର୍ଗନ୍ଧ ରୋକିବା ପାଇଁ ଖୋଜା ହୁଏ ପାଉଡର ଓ ପରଫ୍ୟୁମ। ସମସ୍ତେ ନାକ ଟେକୁଥିବା ଏହି ଝାଳର ବେପାର ଆରମ୍ଭ କରିଦେଇଛନ୍ତି ଆମେରିକାର ଟିଭି ଷ୍ଟାର ଷ୍ଟେଫ୍ ମ୍ୟାଟୋ। ତାଙ୍କ ଝାଳକୁ କିଣିବା ପାଇଁ ଗ୍ରାହକ ବି ମାଡ଼ପିଟ ହେଉଛନ୍ତି। ଆମ ଭଳି ସାଧାରଣ ଭାରତୀୟ ଗୋଟିଏ ବର୍ଷରେ ଯେତିକି ଆୟ କରନ୍ତି, ଝାଳ ବିକ୍ରି କରି ଗୋଟିଏ ଦିନରେ ତାଠାରୁ ଅଧିକ ଆୟ କରୁଛନ୍ତି ଏହି ସୁନ୍ଦରୀ। ମ୍ୟାଟୋଙ୍କର ଗୋଟିଏ ଛୋଟ ବୋତଲ ଝାଳର ଦାମ $500, ଭାରତୀୟ ମୁଦ୍ରାରେ ପ୍ରାୟ 39,000 ଟଙ୍କା। ଦିନକୁ ପ୍ରାୟ 10 ବୋତଲ ଝାଳ ବିକୁଛନ୍ତି ମ୍ୟାଟୋ, ଅର୍ଥାତ୍ ତାଙ୍କର ଦୈନିକ ଝାଳବୁହା ଆୟ ପ୍ରାୟ 4,00,000 ଟଙ୍କା। ନିଜ ଝାଳ ଯୋଗାଡ଼ କରିବା ପାଇଁ ସେ ଦିନ ସାରା ସୁଇମିଂ ପୁଲ କଡ଼ରେ ବସି ରୁହନ୍ତି। ତାଙ୍କ ମତରେ ଏହା କୁଆଡ଼େ ଭାରି କଷ୍ଟ କାମ। ଭଲ ଖରା ହେଲେ ମାତ୍ର 15 ମିନିଟରେ ସେ ଗୋଟିଏ ବୋତଲ ଝାଳ ବାହାର କରିଦିଅନ୍ତି ନିଜ ଗ୍ରାହକଙ୍କ ପାଇଁ। କିନ୍ତୁ ଭଲ ଖରା ନହେଲେ ଝାଳ ବାହାରେ ନାହିଁ ଓ ତାଙ୍କ ରୋଜଗାର କମିଯାଏ। ଅଧିକ ଝାଳ ବାହାରିବା ପାଇଁ ସେ ପ୍ରଚୁର ପାଣି ପିଅନ୍ତି। ଗ୍ରାହକମାନେ ତାଙ୍କ ଝାଳ କିଣି କ'ଣ କରନ୍ତି ସେ କଥା ଜଣା ନାହିଁ। ମ୍ୟାଟୋ କୁହନ୍ତି ତାଙ୍କ ଝାଳକୁ ଶୁଙ୍ଘି ତାଙ୍କ ଫ୍ୟାନ୍ମାନେ ତାଙ୍କର ସାନ୍ନିଧ୍ୟ ଅନୁଭବ କରନ୍ତି। ଏହି ସୁନ୍ଦରୀ କିଛି ଦିନ ଆଗରୁ ଇଣ୍ଟରନେଟ୍ରେ ନିଜ ଅଧବାୟୁକୁ ଜାରେ ବିକ୍ରି କରି ଖୁବ୍ ଚର୍ଚ୍ଚାରେ ଥିଲେ। ଆମେରିକାରେ ହିଁ ପଇସା ହାବୁଜାବୁ ହେଉଥିବା ବାଇୟା ସୁନ୍ଦରୀଙ୍କ ଝାଳ କିମ୍ବା ଅଧବାୟୁ କିଣିବା ପାଇଁ ଏତେ ପଇସା ଫିଙ୍ଗି ପାରିବେ ଆଉ ମ୍ୟାଟୋଙ୍କ ଭଳି ଷ୍ଟାର କରିପାରିବେ ଏହି ଅଜବ ବେପାର। କିନ୍ତୁ ଆମ ଭାରତରେ ଝାଳ ବୁହା ପରିଶ୍ରମ ହିଁ ରୋଜଗାରର ଏକମାତ୍ର ମାଧ୍ୟମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।